ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୂତନ ରୋଜଗାର ବ୍ୟବସ୍ଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦକ୍ଷତା ହିଁ କ୍ଷମତା, ସରକାରଙ୍କ ପ୍ରଶିକ୍ଷଣ ନେବା, ନିଜକୁ ରୋଜଗାର କରାଇବା, ଗ୍ରାମାଞ୍ଚଳର ଗରିବ ବେକାର ଯୁବକ ଓ ଯୁବତୀମାନଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦ୍ୱାରା ବିନା ମୂଲ୍ୟରେ ଟ୍ରେନିଂ, ଉତ୍ତମ ରହିବା, ଖାଇବା ସୁବିଧା ମଧ୍ୟ ଅଧିକ ରୋଜଗାର କ୍ଷମତା କରାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏକ ନୂତନ ରୋଜଗାର ବ୍ୟବସ୍ଥା କରାଯାଇଛି। ଏହି ନିଯୁକ୍ତି ମେଳାରେ ଗ୍ରାମାଞ୍ଚଳ 15ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀମାନଙ୍କ ପାଇଁ ଏହା ଏକ ଚାହିଦା ଭିତ୍ତିକ ଦକ୍ଷତା ବିକାଶ ଟ୍ରେନିଂ ନେଇ ରୋଜଗାର କ୍ଷମତା ପାଇପାରିବେ। ଏହିଭଳି ଯୁବକ ଯୁବତୀମାନଙ୍କ ପାଇଁ ଆସିଥିବା ସରକାରଙ୍କ ନୂତନ ଯୋଜନା ସିଲେଇ, ଇଲେକ୍ଟ୍ରୋନିକ୍ସ, ଖୁଚୁରା ବିକ୍ରୟ ସହଯୋଗୀ, BPO ନନ୍ ଭଏସ୍, ITI, ଗ୍ରାହକ ସମ୍ପର୍କ, ସିଲେଇ ମେସିନ୍ ଚାଳକ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଅଭିନବ ରୋଜଗାର ବ୍ୟବସ୍ଥା, ଏହିଭଳି ବିଭିନ୍ନ ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ ବେକାର ଯୁବକ ଯୁବତୀମାନେ ବୋଲି ପଲସରା BDO କହିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।